ସକାଳ 8 ସୁଦ୍ଧା ଯେଉଁ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହୋଇଛି ସେହି ସୂଚନା ଅନୁସାରେ ଆମେ ଦେଖିଛୁ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ତା ଛଡ଼ା ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ଅଧିକ ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 56 mm, ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ବାକି ଯେଉଁ ସାଦର୍ନ ଓଡ଼ିଶା ରହିଲା ସେଠି ବର୍ଷା ବେଶୀ ଜୋରରେ ହୋଇଯାଇ ନାହିଁ। ଏବଂ ଯେଉଁ IMDର ସୂଚନା ଅଛି ଯେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ବର୍ଷା ରହିବ ଏବଂ ସେଇଟା ଉପକୂଳବର୍ତ୍ତୀ ଅଞ୍ଚଳରେ ସୀମିତ ରହିବ ଏବଂ ଅନ୍ୟାନ୍ୟ କୌଣସି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ନାହିଁ। ତା ଛଡ଼ା 24 ଘଣ୍ଟା ପରେ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯିବ।